ମଣ୍ଡା ପିଠା, ଛୁଞ୍ଚି ପିଠା, ଆଉ ଛୁଞ୍ଚି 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 ଜୟ ଜଗନ୍ନାଥ ସାଙ୍ଗମାନେ। ବାକି ଆଜି ହେଉଛି ମାଣବସା ଗୁରୁବାର, ତ ଚତୁର୍ଥ ପାଳି। ତ ଆଜି ଆମ ଘରେ ବହୁତ ପ୍ରକାର ପିଠା ହେଇଛି। ଆଉ ଦେଖିପାରୁଥିବେ କେତେ ପ୍ରକାର ପିଠା, ତାକୁ ବ୍ୟାକ୍ କ୍ୟାମେରାରେ ଦେଖେଇବି। ଏସବୁ ପିଠା, ଆଉ ଇଏ ଖେଚୁଡ଼ି, କ୍ଷୀରି, ଡାଲମା, ବହୁତ ପ୍ରକାର ପିଠା ହେଇଛି। ତ ଏସବୁର ମୁଁ ଆପଣଙ୍କୁ ଟେଷ୍ଟ କରି କହିବି ଯେ କେମିତି ଲାଗୁଛି। ଆଉ ତାପରେ ଖେଚୁଡ଼ି, କ୍ଷୀରି, ଡାଲମା ଏସବୁ ବହୁତ ପ୍ରକାର ପ୍ରିପାରେସନ୍ ଆଜି ଥିଲା। ତ ଗୁରୁବାର ମାଣବସାର ଚତୁର୍ଥ ପାଳି, ପ୍ରଥମ ଧାନ ଲାଗି, ନୂଆ ଧାନ ଲାଗି ତ ଲକ୍ଷ୍ମୀଙ୍କ ପାଖରେ ସମର୍ପଣ କରାଯାଏ ଏ ଭୋଗ। ବାକି ଏ ସବୁ ଭୋଗର ଟେଷ୍ଟ କରି ଆପଣମାନଙ୍କୁ ଜଣେଇବି ଯେ ଏସବୁ କ'ଣ ଆଉ କେମିତି ଟେଷ୍ଟ ଲାଗୁଛି ଏସବୁ ଖାଦ୍ୟ ପିଠା। ତ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କେତେ ପ୍ରକାର ଖାଦ୍ୟ, କେତେ ପ୍ରକାର ପିଠା ଏସବୁ ଗୁରୁବାର ମାଣବସା ପାଇଁ ହେଇଛି। ଏସବୁ ପିଠା, ବିଭିନ୍ନ ପ୍ରକାର ପିଠା, ଖେଚୁଡ଼ି, ତାପରେ ଡାଲମା, ତାପରେ କ୍ଷୀରି, ବାକି ବହୁତ ସାରା ପିଠା ହେଇଛି। ବୁଢ଼ା ଚକୁଳି, ଚିତଉ, ମଣ୍ଡା ପିଠା, ଛୁଞ୍ଚି ପିଠା, ଆଉ ଛୁଞ୍ଚି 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 ତ ବର୍ତ୍ତମାନ ସମୟ ଏସବୁ ପିଠା ଆଉ ଖାଦ୍ୟ ଟେଷ୍ଟ କରି ମାନେ ତା ରିଭ୍ୟୁ ଦେବା କଥା। ବାକି ଠାକୁରଙ୍କର ପିଠା ସବୁ ତ ଭଲ, ବାକି କୋଉ ଭଳିଆ କେମିତି ଟେଷ୍ଟ ଲାଗୁଛି ଗୋଟେ ଆପଣଙ୍କୁ କହିବି। ତ ଏଇଟା ଯାହା ଦେଖିପାରୁଥିବେ ମଣ୍ଡା ପିଠା, এটা হচ্ছে ମଣ୍ଡା ପିଠା। ମଣ୍ଡା ପିଠା ତ ଖାଇଥିବେ ଆପଣମାନେ, ବାକି ଭଲ ଲାଗୁଛି। ଆଉ ତାପରେ ଆଉ ପିଠା ହଉଛି, ଆଉ ହଉଛି ଶାଗ, ଶାଗ, ତାପରେ ଚିତଉ, ଚିତଉ ଏଇଭଳିଆ କିଛି ଫ୍ଲେଭର, ତାକୁ ଆନ୍ଧ୍ର ସାଇଡରେ ଉତ୍ଥପମ ବି କୁହାଯାଏ। ଏଇ ଭଳିଆ। ତାପରେ ଏଠି ଇଏ ଗୋଟେ ପିଠା ଅଛି, ଆଉ ଇଏ ଗୋଟେ ପିଠା ଅଛି। ଇଏ ହଉଛି ପୁର ଆଉ ଚକୁଳି ଭିତରେ ପୁର ପଶି ଯୋଉ ପ୍ରିପାରେସନଟା। ଆଉ ଏଇ ବୁଢା ଚକୁଳି ଛୁଞ୍ଚି ପତ୍ର ପିଠା। ତ ବାକି ଏଇ ପିଠାଟା ମୁଁ ଜାଣିନି, କମେଣ୍ଟରେ କହିବେ କ'ଣ ତା ନା। ହେଇପାରୁଥିବେ ଏଇ ପିଠା। ମୁଁ ଟିକେ ତରକାରୀ ଲଗେଇ ଖାଇବାକୁ ସବୁ ଜିନିଷ ପ୍ରିଫର କରେ, ତ ସେଥିପାଇଁ ତରକାରୀ ଡାଲମା ହେଇଛି। ଖାଇବାର ଗୋଟେ ଅଲଗା ମାନେ ପୂଜା ପର୍ବାଣୀ ଦିନରେ ଖାଇବାର କିଛି ଅଲଗା ମହତ୍ଵ ଥାଏ, ଅଲଗା ଫ୍ଲେଭର ଥାଏ। ଆମକୁ ଏସବୁ ଏନ୍ଜୟ କରିବାର କଥା। ବାକି ସମସ୍ତେ ଭାଗ୍ୟବାନ ନୁହନ୍ତି ଯେ ଏ ସବୁ ଜିନିଷ ଏନ୍ଜୟ କରିବେ। ବାକି ଫାଇନାଲି ଇଏ ହେଉଛି ଖେଚୁଡ଼ି, ସେ ଡାଲମା ଖେଚୁଡ଼ି। ବାକି ମୁଁ ଖେଚୁଡ଼ି ଖାଇ କହିବି ଆପଣଙ୍କୁ କେମିତି ଲାଗୁଛି। ଖେଚୁଡ଼ି, ଡାଲମା, ତ ଖେଚୁଡ଼ି ତ ମୋ ଅଲ୍ ଟାଇମ୍ ଫେଭରେଟ୍। ବାକି ଟିକେ ବାଦାମ ନଡ଼ିଆ ଫଡ଼ିଆ ପଡ଼ିଥିଲା ଆଉ ଟିକେ ଭଲ ଲାଗିଥାନ୍ତା, ବୋଧେ ଭିତର ରହିଯାଇଛି। ବାଦାମ ନଡ଼ିଆ ପଡ଼ିନି, କିନ୍ତୁ କାଜୁ କିସମିସ ପଡ଼ିଛି।
କାଜୁ କିସମିସ ପଡ଼ିଛି। ତ ଫାଇନାଲି ଆମେ କ୍ଷୀରି କତି ଯିବା। ଗୋଟେ କ୍ଷୀରି ତ ଘରେ ହେଇଥିଲା ଏସବୁ ଜିନିଷ, ବାକି ଏସବୁ ଆଇଟମ୍ କେବଳ ମୋ ପାଇଁ ଅଛି। ତ ଦେଖିବେ ଫାଇନାଲି ମୋ ପାଇଁ କ୍ଷୀରି, ଏତିକି କ୍ଷୀରି ଅଛି। ତ ଖାଇ କହୁଛି କ୍ଷୀରିଟା ବହୁତ ବଢ଼ିଆ ହେଇଛି। ସବୁ ପିଠାପଣା ଅପେକ୍ଷା କ୍ଷୀରିଟା ସବୁଠୁ ବଢ଼ିଆ ହେଇଛି। ବାକି ଆପଣମାନଙ୍କ ଘରେ ଏମିତି ସବୁ ପ୍ରିପାରେସନ୍ ହୁଏ ନା ନାହିଁ କମେଣ୍ଟ କରି କହିବେ। ବାକି ଏ ଗୋଟେ ଲକ୍ଷ୍ମୀ ମାଙ୍କର ଗୋଟେ ଭୋଗ ଲାଗି ହେଉଛି। ପ୍ରଥମ ଖାଦ୍ୟ ଆମେ ଦିନ ବିଲରୁ ପ୍ରଥମ ଚାଉଳ ଖାଦ୍ୟ ଆମେ ଏଇଟା ସେଇ ପ୍ରିପାରେସନ୍ ପାଇଁ ଆମେ ପୂଜା କରୁ। ଆଉ କିଛି ସ୍ପେଶାଲିଟି ଯଦି ଅଛି ଆପଣ ଜାଣିଥିବେ ତାହେଲେ କମେଣ୍ଟରେ କହିବେ କ'ଣ ପାଇଁ ଏଇ ଅକେଜନଟା ପାଳନ କରାଯାଏ, ଆଉ ଆପଣମାନଙ୍କ ଘରେ ହେଇଛି ନା ନାହିଁ ସେ ସବୁ କମେଣ୍ଟ କରି କହିବେ। ଜୟ ଜଗନ୍ନାଥ, ରହିଲି। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।